ଆଜି ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରଶ୍ନାବଳୀ କରିବା। ପ୍ରଥମେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖିପାରୁ। ଅଣୁବୀକ୍ଷଣ ଯନ୍ତ୍ର। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳ ହରିତ ଶୈବାଳ ବାୟୁମଣ୍ଡଳ ସିଧାସଳଖ ଡେସ୍ ବିବନ୍ଧନ କରନ୍ତି। ନାଇଟ୍ରୋଜେନ୍। ଗ ନମ୍ବର, ସୁରସାର ଡେସ୍ ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। କିଣ୍ୱନ ପଦ୍ଧତି। ଘ ନମ୍ବର ରହିଛି, ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ବୀଜାଣୁ ଦ୍ୱାରା। 2 ନମ୍ବର ରହିଛି, ଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ଦେଇଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ସୁରସାର। ଖ ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଉତ୍ତର ହେବ ଷ୍ଟ୍ରେପ୍ଟୋମାଇସିନ୍। ଗ ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଉତ୍ତର କ'ଣ ହେବ? ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ। ଘ ନମ୍ବର, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି ନା ବୁଢ଼ିଆଣୀ? ମାଛି। ୱ ନମ୍ବର, ଚିନିକୁ ସୁରସାର ପରିଣତ କରୁଥିବା ପ୍ରକ୍ରିୟା କ'ଣ କୁହାଯାଏ? ଉତ୍ତର ହେବ କିଣ୍ୱନ ପଦ୍ଧତି। ତାପରେ ଦେଇଛି ସ୍ତମ୍ଭ ମିଳନ କର। ବୀଜାଣୁର ହେବ ହଇଜାର କାରଣ। ରାଇଜୋବିୟମର ଯବକ୍ଷାରଜାନ ବ୍ୟବଧାନ ବିବନ୍ଧନ, ଲାକ୍ଟୋବାସିଲସର ବସା ଦହି ତିଆରି, ଇଷ୍ଟର ପାଉରୁଟି ପ୍ରସ୍ତୁତି, ଆଦି ପ୍ରାଣୀର ମ୍ୟାଲେରିଆ ଜ୍ୱର କାରଣ, ଭୂତାଣୁର ଏଡ୍ସର କାରଣ। 4 ନମ୍ବର ରହିଛି ଯେ ଆମେ ଅଣୁଜୀବକୁ ଖାଲି ଆଖିରେ ଦେଖିହେବ କି? ଉତ୍ତର ହେବ ନା। ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। 5 ନମ୍ବର ରହିଛି, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଶ୍ରେଣୀଗୁଡ଼ିକ ହେଲା ବୀଜାଣୁ, ଆଦିପ୍ରାଣୀ, କବକ ଓ ଶୈବାଳ। 6 ନମ୍ବର ପ୍ରଶ୍ନ ରହିଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ? ଅଣୁଜୀବର ନାମ ହେଉଛି ନୀଳହରିତ ଶୈବାଳ। 7 ନମ୍ବର, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। 10ଟି ଧାଡ଼ି ଲେଖିବା। ପ୍ରଥମେ, ବିଭିନ୍ନ ଖାଦ୍ୟ ଯଥା ଦହି, ପାଉରୁଟି, ଆଚାର ପ୍ରସ୍ତୁତିରେ ଅଣୁଜୀବ ସହାୟକ ହୁଏ। ସୁରସାର ଓ ମଦ ତିଆରିରେ ସାହାଯ୍ୟ କରେ। ତୃତୀୟଟି, ଅଣୁଜୀବରୁ ଜୀବଘ୍ନ ପ୍ରସ୍ତୁତ ହୁଏ। ନେକ୍ସଟ, କେତେକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଅନ୍ତି। ଅଣୁଜୀବମାନେ ଆବର୍ଜନାକୁ ଅପଘଟନ କରି ମାଟିରେ ମିଶାଇ ଦିଅନ୍ତି। ଏହାପରେ ଅଛି, ଗୃହପାଳିତ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରିବା ପାଇଁ ବୀଜାଣୁରୁ ପ୍ରସ୍ତୁତ ଜୀବଘ୍ନ ସେମାନଙ୍କୁ ଖାଦ୍ୟରେ ମିଶାଇ ଦିଆଯାଏ। ଛେନା ପ୍ରସ୍ତୁତିରେ ଅଣୁଜୀବ ସହାୟକ ହୋଇଥାଏ। ଏସିଟିକ୍ ଏସିଡ୍ ତଥା ଭିନେଗାର ପ୍ରସ୍ତୁତିରେ ଅଣୁଜୀବ ସହାୟକ ହୋଇଥାଏ। ଅଣୁଜୀବ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରାଏ। ଶେଷରେ, ମୃତ୍ତିକାରେ ଅଣୁଜୀବ ଉଦ୍ଭିଦକୁ ପୋଷଣ ଯୋଗାଇଥାଏ। 8 ନମ୍ବର, ଜୀବଘ୍ନ କ'ଣ? ଏହାର ବ୍ୟବହାର କି କି ସତର୍କତା ବ୍ୟବହାର ସମୟରେ କି କି ସତର୍କତା ନିଆଯାଏ? ଅଣୁଜୀବରୁ ପ୍ରସ୍ତୁତ ଯାହା ଶରୀରର ରୋଗକାରକ ଅଣୁଜୀବଙ୍କୁ ମାରିଦିଏ ଓ ବା ବଂଶ ବୃଦ୍ଧିକୁ ନଷ୍ଟ କରେ, ତାହା ହେଉଛି ଜୀବଘ୍ନ। ସତର୍କତା କ'ଣ ନେବା ନା, ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସଠିକ୍ ମାତ୍ରା ଓ ସମୟ ବ୍ୟବଧାନରେ ଜୀବଘ୍ନ ବ୍ୟବହାର କରିବା।